ଶିବାନୀ ମଣ୍ଡଳଙ୍କୁ ପିଏମ୍ ଆବାସ ଗୃହ ମଞ୍ଜୁରୀ। ବାତ୍ୟା ଦାନରେ ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଛି। ଏଥିପାଇଁ ଶିବାନୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଶିବାନୀ ମଣ୍ଡଳଙ୍କୁ ପିଏମ୍ ଆବାସ ଗୃହ ମଞ୍ଜୁରୀ। ବାତ୍ୟା ଦାନରେ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ ଶିବାନୀ ମଣ୍ଡଳ। ନିଜ କାନ୍ଧରେ ବୃଦ୍ଧ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯାଏଁ ପହଞ୍ଚାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଛି। ଏଥିପାଇଁ ଶିବାନୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଶିବାନୀ ମଣ୍ଡଳଙ୍କୁ ପିଏମ୍ ଆବାସ ଗୃହ ମଞ୍ଜୁରୀ ମିଳିଛି। ବନ୍ୟା ଯେତେବେଳେ ବାତ୍ୟା ଦାନ ଆସିଥିଲା ସେତେବେଳେ ବୃଦ୍ଧ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ବାତ୍ୟା ଆଶ୍ରୟସ୍ଥଳୀ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ଶିବାନୀ। ନିହାତି ଭାବରେ ଅନୁରାଧା ଆପଣ ଯୋଉ କଥା କହିଲେ, ଶିବାନୀ ମଣ୍ଡଳ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଆଶା ଦିଦି ଭାବେ କାର୍ଯ୍ୟ କରନ୍ତି, ତାଙ୍କର ଯୋଉ ମହତ୍ କାର୍ଯ୍ୟ ବାତ୍ୟା ଦାନା ସମୟରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେଇଥିଲା। କାରଣ ସେ ନିଜେ ଯୋଉ ବୃଦ୍ଧ ବୃଦ୍ଧା ମାନେ ବିଭିନ୍ନ ଗାଁରେ ତାଙ୍କ ଘରେ ସବୁ ଫସି ରହିଥିଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଜ କାନ୍ଧରେ ବସେଇ ବା ଆମେ କହିପାରିବା ଲାଭ କରି ସେ ଆଣିକି ପହଞ୍ଚେଇଥିଲେ ଏବଂ ତାକୁ ନେଇକି ସମଗ୍ର ରାଜ୍ୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଠୁ ଆରମ୍ଭ କରିକି ଅନେକ ଜନସାଧାରଣ ମଧ୍ୟ ତାଙ୍କର ଏଇ ଯୋଉ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତେବେ ତାଙ୍କର ନିଜର ଗୋଟିଏ ବି ପକ୍କା ଘର ନଥିଲା ବା ତାଙ୍କର ଛାତ ଘର ନଥିଲା, ତାକୁ ଯେତେବେଳେ ସରକାର ନିଜେ ହୃଦୟଙ୍ଗମ କଲେ, ପୂର୍ବ ସରକାର ସମୟରେ ମଧ୍ୟ ସେ ନିଜେ ମଧ୍ୟ ଆମ ଅର୍ଗସରେ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ ପୂର୍ବରୁ ଅନେକ ଏମିତି ଯୋଉ ସମାଜସେବା କରିଛନ୍ତି କିନ୍ତୁ ତାଙ୍କର କୌଣସି ଆଶା ନଥିଲା ବା ସେ କୌଣସି କାହା ପାଖରୁ କିଛି ଚାହିଁନଥିଲେ। ତେଣୁ ଆପଣଙ୍କର ମନେଥିବ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ରାଜ୍ୟରେ ଆସିଛି, ସେ ସମୟରେ ମଧ୍ୟ ସେ ଏଭଳି ମହତ୍ କାର୍ଯ୍ୟ କରନ୍ତି କିନ୍ତୁ ତାଙ୍କୁ ପୂର୍ବ ସରକାର ସମୟରେ କେବେ ବି ୟାକୁ ନେଇକି କୌଣସି ପ୍ରକାର ଆମେ କହିପାରିବା ତାଙ୍କୁ ପ୍ରଶଂସା କରିବା ହଉ ବା ତାଙ୍କୁ କୌଣସି ପ୍ରକାର ଏଇ ଘରର ସହାୟତା ହଉ ମିଳିନଥିଲା। କିନ୍ତୁ ବିଜେପି ସରକାରରେ ତାଙ୍କୁ ପ୍ରଶଂସା କରାଯିବା ସହିତ ତାଙ୍କର ଯୋଉ ଆବଶ୍ୟକତା ବା ତାଙ୍କର ଅଧିକାରକୁ ମଧ୍ୟ ସରକାର ପୂରଣ କରିଛନ୍ତି ଏବଂ ନିଜେ ଯୋଉ ରାଜନଗର ବ୍ଲକର ଯୋଉ ଅଧିକାରୀମାନେ ସେମାନେ ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏ ନେଇକି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏକ୍ସରେ ପୋଷ୍ଟ କରିକି ସୂଚନା ମଧ୍ୟ ଦିଆଯାଇଛି। ତେଣୁ ଶିବାନୀ ମଣ୍ଡଳଙ୍କର ଏହି ମହତ୍ କାର୍ଯ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେଇଛି ଏବଂ ଯେତେବେଳେ ବିପଦରେ ପଡ଼ିଥାନ୍ତି ଯେକୌଣସି ବ୍ୟକ୍ତି ହୁଅନ୍ତୁ ତାଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ଶିବାନୀ ମଣ୍ଡଳଙ୍କ ପାଖରୁ ହିଁ ଶିଖିବାର ଆବଶ୍ୟକତା ରହିଛି। ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ପକ୍କା ଘର ମିଳିବ ଏବଂ ତାର ଯୋଉ ସାର୍ଟିଫିକେଟ ମଧ୍ୟ ନିଜେ ଭିଡିଓ ତାଙ୍କ ଘରେ ପହଞ୍ଚି ଶିବାନୀ ମଣ୍ଡଳଙ୍କ ଘରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ସାର୍ଟିଫିକେଟ ରହିଛି ତାକୁ ମଧ୍ୟ ପ୍ରଦାନ କରିଛନ୍ତି। ଅନୁରାଧା, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆମ ସିନିୟର ରିପୋର୍ଟର ଯାହା ସୂଚନା ଦେଉଥିଲେ। ଶିବାନୀ ମଣ୍ଡଳକୁ ପିଏମ୍ ଆବାସ ଗୃହ ମଞ୍ଜୁରୀ ମିଳିଛି। ବାତ୍ୟା ଦାନରେ ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆଶା ଦିଦି ଶିବାନୀ ମଣ୍ଡଳକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଛି। ଏଥିପାଇଁ ଶିବାନୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।